শিক্ষকଙ୍କୁ ଚାପି ଦେଲା ପଥର କୁଣ୍ଡ ବୋଝେଇ ଡମ୍ପର ଘଟଣାସ୍ଥଳରେ ଶିକ୍ଷକଙ୍କର ମୃତ୍ୟୁ ହୋଇଛି ତେବେ ଏଭଳି ଘଟଣା ଘଟିଛି ଉଦଳା କଲେଜ ସମ୍ମୁଖରେ ଶିକ୍ଷକଙ୍କ ଉପରେ ମାଡ଼ିଗଲା ଡମ୍ପର ଘଟଣାସ୍ଥଳରେ ଶିକ୍ଷକଙ୍କର ମୃତ୍ୟୁ ଘଟିଛି ତେବେ ଉଦଳା ଥାନା ଅଧୀନସ୍ଥ ଉଦଳା କଲେଜ ସମ୍ମୁଖରେ ଆଜି ଅପରାହ୍ନ ସମୟରେ ଘଟିଛି ଏଭଳି ଏକ ଘଟଣା ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳର ଯୁବକ ଶୁଭେନ୍ଦୁ କୁମାର ଗାଣ କପ୍ତିପଦା ବଡ଼ସିମୁଳିଆ ଏସ୍ଏସ୍ଟି ବାଳିକା ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି ଆଜି ଅପରାହ୍ନରେ ସେ ଉଦଳା ବାରିପଦା ଅଭିମୁଖେ ଯାଉଥିବା ଉଦଳା କଲେଜ ସମ୍ମୁଖରେ ସାମ୍ନାରୁ ଆସୁଥିବା ଏକ ପଥର ଗୁଣ୍ଡ ବୋଝେଇ ଡମ୍ପର ଧକ୍କା ଦେବା ତାଙ୍କ ଉପରେ ମାଡ଼ି ଚାଲିଯାଇଥିଲା ଘଟଣାସ୍ଥଳରେ ଶିକ୍ଷକ ଶୁଭେନ୍ଦୁଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇ ଖସି ଯାଉଥିବା ଡମ୍ପରକୁ ଅଟକାଇବା ସହିତ ଥାନାକୁ ହସ୍ତାନ୍ତର କରିଛନ୍ତି ତା ସହିତ ଗାଡ଼ିର ଡ୍ରାଇଭରକୁ ପୋଲିସ ଥାନାରେ ଅଟକ ରଖିଛି ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ ଓଡ଼ିଶା ସମାଚାର।